ଯୀଶୁ କହିଲେ ଯେଉଁଠାରେ ଦୁଇ କିମ୍ବା ତିନି ମୋ ନାମରେ ଉପସ୍ଥିତ ହେବେ ସେଠାରେ ମୁଁ ରହିବି ବୋଲି ଯୀଶୁ କହିଲେ। କହିଛନ୍ତି କି ନା ନାହିଁ? ଯଦି ଯୀଶୁ କହିଛନ୍ତି ବୋଲେ ସେ ନିଶ୍ଚିତ ଭାବରେ ବାସ୍ତବିକ ଭାବରେ ସେମାନଙ୍କ ମଧ୍ୟକୁ ଆସିବେ। ସେ ପରମେଶ୍ୱର କେବେ ମିଛ କୁହନ୍ତି ନାହିଁ, ତାଙ୍କ ବାକ୍ୟ ପ୍ରମାଣେ ସେ ଏଠାକୁ ଆସିଛନ୍ତି। ହେଲେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ପରମେଶ୍ୱର ଯଦି ଏଠାକୁ ଆସିଛନ୍ତି, ଯୀଶୁ ଖ୍ରୀଷ୍ଟ ଯଦି ଏଠାକୁ ଆସିଛନ୍ତି, ଆମମାନଙ୍କ ହୃଦୟ ପ୍ରସ୍ତୁତ ହେବାର ଅଛି ତାଙ୍କୁ ଅନୁଭବ କରିବା ପାଇଁ, ତାଙ୍କୁ ରିଏଲାଇଜ୍ କରିବା ପାଇଁ, ତାଙ୍କୁ ଆମ ଜୀବନରେ ଆମେ ଅନୁଭବ କରିବାର ଅଛି। ଯଦି ଯୀଶୁ କହିଲେ ଯେଉଁଠାରେ ଦୁଇ କିମ୍ବା ତିନି ମୋ ନାମରେ ଆସିବେ ଆମେ ସେମାନଙ୍କ ମଧ୍ୟରେ ରହିବା ବୋଲି ପ୍ରଭୁ କହିଲେ। ଉଦାହରଣ ସ୍ୱରୂପ ଏଦନ ଉଦ୍ୟାନରେ ଦୁଇ ଜଣ ରହୁଥିଲେ, ଆଦମ ହବା, ଆଉ ସେମାନଙ୍କ ମଧ୍ୟରେ ସନ୍ଧ୍ୟା ସମୟରେ ପରମେଶ୍ୱର ଯାଉଥିଲେ। ଯୋଉଠାରେ ଦୁଇ ସେଠାରେ ପରମେଶ୍ୱର, ଯୋଉଠାରେ ତିନି ସଦ୍ରକ ମେଷ ଅବେଦନଗୋ ଅଗ୍ନିକୁଣ୍ଡରେ ତିନି ଜଣ ଥିଲେ, ଆଉ ପରମେଶ୍ୱରଙ୍କ ପୁତ୍ର ଚତୁର୍ଥ ନମ୍ବର ବ୍ୟକ୍ତି ହେଇକରି ସେଠାରେ ମଧ୍ୟ ସେ ଆସିଲେ। ମୋର କହିବାର ତାତ୍ପର୍ଯ୍ୟ କ'ଣ? ଆପଣ ଜଣେ ଲୋକ ରହିଲେ ମଧ୍ୟ ଦୁଇ ନମ୍ବର ହେଇ ପରମେଶ୍ୱର ଆପଣଙ୍କ ସହିତ ରହିବେ। ଆପଣ ଦୁଇ ଜଣ ହେଇ ରହିଲେ ମଧ୍ୟ ତିନି ନମ୍ବର ହେଇ ପରମେଶ୍ୱର ଆପଣଙ୍କ ସହିତ ରହିବେ। ଆପଣ ପାଞ୍ଚ ଜଣ ହେଲେ ମଧ୍ୟ ଛଅ ନମ୍ବର ହେଇ ପରମେଶ୍ୱର ଆପଣଙ୍କ ସହିତ। ଏଦନର ସୁଖରେ ଥିଲେ ମଧ୍ୟ ପରମେଶ୍ୱର ରହିବେ, ଅଗ୍ନିର ପରୀକ୍ଷା ବା ଅଗ୍ନିର କଷ୍ଟରେ ମଧ୍ୟ ରହିଲେ ପରମେଶ୍ୱର ଆପଣଙ୍କ ସହିତ ରହିବେ। ପ୍ରେଜ୍ ଦ ଲର୍ଡ।